ଖରା ଦିନର କଥା। ଜଙ୍ଗଲରେ ଅତି ପ୍ରବଳରୁ ପ୍ରବଳ ଖରା ହେବା ଯୋଗୁଁ ନଦୀ ପୋଖରୀ ଗାଡ଼ିଆ ସବୁ ଶୁଖି ଯାଇଥାଏ ଆଉ ମାଟି ଫାଟି ଆ କରି ରହିଥାଏ। ସବୁ ଜୀବଜନ୍ତୁଙ୍କ ଠାରୁ ଆରମ୍ଭ କରି କୀଟପତଙ୍ଗ ପର୍ଯ୍ୟନ୍ତ ସମସ୍ତ ଜୀବଜନ୍ତୁ ଆଉଟୁ ପାଉଟୁ ହେଉଥାନ୍ତି। ଖରା ଏମିତି ହେଉଥିଲା ଯେ ଲାଗୁଥିଲା ଯେମିତି ସୂର୍ଯ୍ୟ ଦେବତା ସେଇ ଜଙ୍ଗଲ ଉପରେ କୋପ କରିଛନ୍ତି। ଭୀଷଣ ଖରା ଭୟରେ ସବୁ ଜୀବଜନ୍ତୁମାନେ ନିଜ ନିଜ ଗୁମ୍ଫାରୁ ବାହାରିବାକୁ ନାରାଜି ଥିଲେ। ଲାଗୁଥିଲା ଯେମିତି ସମସ୍ତେ ନିଜ ନିଜ ଗୁମ୍ଫାରେ ରହି ବର୍ଷା ରାଣୀକୁ ଡାକୁଛନ୍ତି। ସେଇ ଜଙ୍ଗଲରେ ରହୁଥାଏ ଗୋଟିଏ ପିମ୍ପୁଡ଼ି। ଅତ୍ୟଧିକ ଗରମ ହେବା ଯୋଗୁଁ ପିମ୍ପୁଡ଼ିର ସହିବା ଶକ୍ତି ଅସହ୍ୟ ହୋଇପଡ଼ିଲା। ଶୋଷରେ ତା'ର ତଣ୍ଟି ଶୁଖିଗଲା। ସେ ଦେଖେ ତ ଆଖପାଖରେ କେଉଁଠି ବି ପାଣି ନଥିଲା। ନିଜର ଶୋଷ ମେଣ୍ଟାଇବା ପାଇଁ ପିମ୍ପୁଡ଼ିଟି ପାଣି ଖୋଜିବାରେ ଲାଗି ପଡ଼ିଲା। ସେ ଏମିତି ଚାଲି ଚାଲି ଜଙ୍ଗଲ ବାହାରକୁ ଚାଲିଗଲା, ହେଲେ କେଉଁଠି ବି ଟୋପାଏ ପାଣି ମିଳିଲା ନାହିଁ। ବିଚରା ପିମ୍ପୁଡ଼ି ଥକି ପଡ଼ି ଏକ ଗଛ ଛାଇରେ ବିଶ୍ରାମ ନେଲା। ଓହୋ, ଆଉ ନାହିଁ। କି ଖରା ହଉଛି ଯେ ନଦୀ ନାଳ ପୋଖରୀ ଗାଡ଼ିଆ ସବୁ ଶୁଖିଗଲାଣି। ତାପରେ ବି ସୂର୍ଯ୍ୟଙ୍କ କୋପ ଆହୁରି ବଢ଼ି ଚାଲିଛି। ଏପଟେ ମୋ ତଣ୍ଟି ଶୁଖିଗଲାଣି। ଯଦି ମୋତେ ଏଇ କ୍ଷଣି ପାଣି ଟୋପାଏ ନ ମିଳେ ମୁଁ ଆଉ ବଞ୍ଚି ପାରିବିନି। ହେଲେ କୋଉଠି ପାଣି ଟୋପାଏ ମିଳିବ ମୋତେ ବୁଦ୍ଧି ବାଟ କିଛି ଦିଶୁନାହିଁ। ପିମ୍ପୁଡ଼ିଟି ଏହା କହି ଏପଟେ ସେପଟେ ଚାହିଁ ଦେଖିଲା। ଠିକ୍ ସେତିକି ବେଳେ ତାକୁ ଏକ ଦୂରରେ ଝରଣାଟିଏ ଦେଖାଗଲା। ଝରଣାକୁ ଦେଖି ତା ମନ ନାଚି ଉଠିଲା ଆଉ ସେ ଖୁସି ଖୁସିରେ ସେ ଝରଣା ପାଖକୁ ଯାଇ ପହଞ୍ଚିଲା। ପିମ୍ପୁଡ଼ିଟି ଝରଣା ପାଖରେ ପହଞ୍ଚି ଦେଖିଲା ତା ଆଗରେ ପାଣି ଅଛି, ହେଲେ ସେ ପିଇବ କେମିତି? ଏମିତି କିଛି ପିମ୍ପୁଡ଼ିଟି ଭାବି ଚାରିଦିଗକୁ ଟିକେ ମୁହଁ ବୁଲାଇ ଦେଖିଲା। ସେ ଦେଖିଲା ତା ଆଖିରେ ଗୋଟିଏ ଛୋଟ ପଥର ଅଛି। ସେ ଆଉ କିଛି ନ ଭାବି ସେ ପଥର ଉପରେ ଚଢ଼ି ଯାଇ ପାଣି ପିଇବା ପାଇଁ ଯେମିତି ତଳକୁ ମୁହଁ କରିଛି, ସେ ସେମିତି ତା ଗୋଡ଼ଟି ଖସିଗଲା ଆଉ ସେ ମୁହଁ ମାରି ପାଣି ଭିତରେ ପଡ଼ିଗଲା। ବିଚରା ପିମ୍ପୁଡ଼ି ତ ପହଁରା ଜାଣିନଥିଲା। ବିଚରା ପାଣିରେ ଟୁବୁ ହୋଇ ଚିତ୍କାର କରିବାକୁ ଲାଗିଲା। ବଞ୍ଚାଅ, ବଞ୍ଚାଅ, କେହି ତ ମୋତେ ବଞ୍ଚାଅ। ମୁଁ ପାଣିରେ ଭାସି ଯାଉଛି। କିଏ କୋଉଠି ଅଛ, ମୋତେ ବଞ୍ଚାଅ। ପିମ୍ପୁଡ଼ିଟି ଏମିତି ବହୁତ ସମୟ ଯାଏ ପାଣିରେ ଭାସି ଭାସି ବହୁତ ଚିତ୍କାର କରୁଥାଏ। ସେଇ ଝରଣା କୂଳେ ନଈ ପାଖରେ ଗୋଟିଏ ଗଛଟିଏ ଥିଲା ଆଉ ସେଇ ଗଛରେ ଗୋଟିଏ କପୋତଟିଏ ବାସ କରୁଥିଲା। ସେତିକି ବେଳେ କପୋତକୁ ନଈ ଆଡ଼କୁ ଚିତ୍କାର ଶୁଭାଗଲା। ବଞ୍ଚାଅ, ବଞ୍ଚାଅ, କେହି ତ ମୋତେ ବଞ୍ଚାଅ। ମୁଁ ପାଣିରେ ଭାସି ଯାଉଛି। କିଏ କୋଉଠି ଅଛ, ମୋତେ ବଞ୍ଚାଅ। ପିମ୍ପୁଡ଼ିଟି ନଈରେ ଭାସି ଯାଉଥିବାର ଦେଖି କପୋତ ମନରେ ଭାରି ଦୟା ଆସିଲା ଆଉ ସେ ସଙ୍ଗେ ସଙ୍ଗେ ପିମ୍ପୁଡ଼ିଟିକୁ କେମିତି ଉଦ୍ଧାର କରିବ ସେଥିପାଇଁ ଏକ ଉପାୟ ବାଛିଲା। କପୋତଟି ସେଇ ଗଛର ପତ୍ରଟିକୁ ତୋଳି ଉଡ଼ି ଉଡ଼ି ଯାଇ ପିମ୍ପୁଡ଼ି ଆଗରେ ସେଇ ପତ୍ରଟିକୁ ପକାଇ ଦେଲା। ପିମ୍ପୁଡ଼ି, ତୁ ଯେତେ ଶୀଘ୍ର ପାରିବୁ ସେଇ ପତ୍ର ଉପରେ ଚଢ଼ି ଉଠିଆ। ପିମ୍ପୁଡ଼ିଟି ବହୁତ କଷ୍ଟରେ ସେଇ ପତ୍ର ଉପରେ ଚଢ଼ିଗଲା। ପତ୍ରଟି ଭାସି ଭାସି ଯାଇ କିଛି ସମୟ ଭିତରେ ନଈ କୂଳରେ ପହଞ୍ଚିଗଲା। ଆଗରୁ କପୋତ ଯାଇ କୂଳରେ ପିମ୍ପୁଡ଼ିକୁ ଅପେକ୍ଷା କରିଥିଲା। ପିମ୍ପୁଡ଼ି କପୋତ ପାଖକୁ ଯାଇ କହିଲା, କପୋତ ଭାଇ, ତମକୁ ବହୁତ ବହୁତ ଧନ୍ୟବାଦ। ତୁମେ ଯୋଗୁଁ ଆଜି ମରୁ ମରୁକା ବଞ୍ଚିଗଲି। ତୁମେ ମୋର ଏତେ ବଡ଼ ଉପକାର କରିଲ। ତା ବଦଳରେ ମୁଁ ବି ତମକୁ
କିଛି ସାହାଯ୍ୟ କରିବାକୁ ଚାହୁଁଛି। ତୁମର କିଛି କେବେ ସାହାଯ୍ୟ ପଡ଼ିବ ତାହେଲେ ମୋତେ କହିବ, ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି। ତୁ ତ ଏଡ଼ିକି ବକଟେ ଯିବ, ତୁ କ'ଣ ମୋତେ କ'ଣ ସାହାଯ୍ୟ କରିବୁ? ଯା ଯା। ଏହା କହି କପୋତ ସେଠାରୁ ଉଡ଼ି ଚାଲିଲା। କପୋତର ଏମିତି କଥା ଶୁଣି ପିମ୍ପୁଡ଼ିକୁ ବହୁତ ଖରାପ ଲାଗିଲା। ସେ ମନେ ମନେ ଦୁଃଖରେ ତା ଘରକୁ ଚାଲିଗଲା। ଏମିତି କିଛି ଦିନ ବିତିଗଲା। ଦିନେ ଗୋଟିଏ ଶିକାରୀ ସେହି ନଦୀ କୂଳକୁ ଶିକାର କରିବାକୁ ଆସିଲା, ହେଲେ ତାକୁ କେହି ବି ଶିକାର ମିଳିଲେ ନାହିଁ। ସେ ମନରେ ଦୁଃଖରେ ଘରକୁ ଫେରୁଥାଏ। ହଠାତ୍ ତାର ନଜର ସେଇ କପୋତ ଉପରେ ପଡ଼ିଲା। ଶିକାରଟି ସେଇ କପୋତକୁ ଦେଖି ବହୁତ ଖୁସି ହୋଇଗଲା। ଅରେ ହେ ଫୁଲ ବୋବାଲ, ଖାଲି ହାତରେ ଏଇନା ଘରକୁ ଫେରିଥାନ୍ତି। ଯାହା ହେଉ ବାଟରେ ଗୋଟିଏ କପୋତଟେ ମିଳିଗଲା। ଆଜି ଯେମିତି ହେଲେ କପୋତକୁ ମାରି ଘରକୁ ଧରି ଯିବି। ଏହା କହି ଶିକାରଟି କପୋତ ଉପରକୁ ବନ୍ଧୁକ ଦେଖାଇ ମାରିବାକୁ ଲକ୍ଷ୍ୟ କରିଲା। ସେତିକି ବେଳେ ପିମ୍ପୁଡ଼ିଟି ସେଇ ବାଟ ଦେଇ ଯାଉଥିଲା। ହଠାତ୍ ତାର ନଜର ଶିକାରୀ ଉପରେ ପଡ଼ିଲା। ଆରେ ଆରେ, ଏ ଶିକାରୀଟି କ'ଣ କପୋତ ଭାଇ ଉପରକୁ ଗୁଳି ଚଲାଉଛି? ନାଇଁ ନାଇଁ, ମୋତେ ଯେମିତି ହେଲେ କପୋତ ଭାଇଙ୍କୁ ସାହାଯ୍ୟ କରିବାକୁ ପଡ଼ିବ। ହଁ ହଁ, ଯେମିତି ହେଲେ ସାହାଯ୍ୟ କରିବାକୁ ହବ। ଏମିତି କହି ପିମ୍ପୁଡ଼ିଟି ଶୀଘ୍ର ଶୀଘ୍ର ଯାଇ ଶିକାରୀର ପାଦକୁ କାମୁଡ଼ି ଦେଲା। ପିମ୍ପୁଡ଼ିଟି କାମୁଡ଼ି ଦେବା ଦ୍ୱାରା ଶିକାରୀର ଲକ୍ଷ୍ୟ ଭେଦ ବିଫଳ ହୋଇଗଲା। ଆଉ ଗୁଳିଟି ଯାଇ ଅନ୍ୟ ଏକ ଡାଳରେ ଯାଇ ବାଜିଲା। ଗୁଳି ଶବ୍ଦରେ କପୋତଟି ସେଠାରୁ ଉଡ଼ିଗଲା। ଆଉ ପଛକୁ ବୁଲି ଦେଖିଲା ତ ସେହି ପିମ୍ପୁଡ଼ି ଆସି ତାକୁ ରକ୍ଷା କରିଛି। ହେ ଗଲା ଗଲା, ସବୁ ସରିଗଲା। ଠିକ୍ ସମୟରେ ଆସି ପିମ୍ପୁଡ଼ିଟି କାମୁଡ଼ି ଦେଲା। ଏବେ କ'ଣ କରିବି? କେତେ କଷ୍ଟରେ କପୋତଟା ମିଳିଥିଲା। ଗଲା, ସବୁ ଗଲା, ହାତରୁ ଗଲା ଖସି। ମୁଁ ତାରା ଗଣୁଥିବି ବସି। ହେଉ, କ'ଣ କରିବା? ଏଇନା ଖାଲି ହାତରେ ଫେରିବାକୁ ପଡ଼ିବ। ହଉ ଯାଏ। ପିମ୍ପୁଡ଼ି ଭାଇ, ମୋତେ କ୍ଷମା କରିଦେବ। ମୁଁ ସେଇଦିନ ତମକୁ ଛୋଟ କହି ବହୁତ ଚିଡ଼େଇଥିଲି, କିନ୍ତୁ ତୁମେ ଆସି ଠିକ୍ ସମୟରେ ମୋତେ ସାହାଯ୍ୟ କରିନଥିଲେ ମୁଁ ଏତେବେଳକୁ ମରି ସାରନ୍ତିନି। ମୋ ଜୀବନ ବଞ୍ଚାଇଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ। ଆରେ କପୋତ ଭାଇ, ତମେ ସେଇଦିନ ଯେମିତି ସାହାଯ୍ୟ କରିଥିଲ, ମୁଁ ବି ଆଜି ତମକୁ ସେମିତି ସାହାଯ୍ୟ କରିଲି। ଏଥିରେ ଫରକ କ'ଣ? ଅନ୍ୟର ବିପଦ ସମୟରେ ସାହାଯ୍ୟ କରିବା ସମସ୍ତ ପ୍ରାଣୀଙ୍କ କର୍ତ୍ତବ୍ୟ। ସେଥିପାଇଁ ଆମେ ଦୁହିଁ ଦୁହିଁଙ୍କୁ କର୍ତ୍ତବ୍ୟ ନିଭାଇଲେ। ଗୋଟିଏ ଜଙ୍ଗଲରେ ବାଘ, ଭାଲୁ, ହରିଣ ଆଦି ପଶୁମାନେ ରହୁଥିଲେ। ହେଲେ ସେ ଜଙ୍ଗଲରେ ଗୋଟିଏ ବି ବିଲୁଆ ନଥିଲେ। ସେଥିପାଇଁ ଜଙ୍ଗଲରୁ ସବୁ ପଶୁମାନେ ନିଜକୁ ଚାଲାକ ବୁଦ୍ଧିଆ ବୋଲି ଭାବୁଥିଲେ। ଦିନକର କଥା। ଚାଳିଶ ହାତୀ ଭାଇ, ଏଥର ଆମ ଜଙ୍ଗଲରେ ମନ୍ତ୍ରୀ ପଦଟା ମୁଁ ପାଇବି। ଆଚ୍ଛା, କେମିତି? ଆମ ଜଙ୍ଗଲରେ ମୁଁ ସବୁଠୁ ଅଧିକ ଚାଲାକ ଆଉ ବୁଦ୍ଧିମାନ। ତୁମେ ନିଜକୁ ନିଜେ ଚାଲାକ ଭାବିଲେ କ'ଣ ତମେ ମନ୍ତ୍ରୀ ହୋଇଯିବ? ସେଥିପାଇଁ ନିଜକୁ ପ୍ରମାଣିତ କରିବାକୁ ହବ। ଯାହାର ଯାହା ଅସୁବିଧା ହବ ମୁଁ ତୁମକୁ ବୁଦ୍ଧି ଖଟେଇ ସମାଧାନ କରିବି। ଦେଖିବ, ମୋତେ ସମସ୍ତେ ଚାଲାକ ଆଉ ବୁଦ୍ଧିମାନ ବୋଲି କହିବେ, ଆଉ ମନ୍ତ୍ରୀ ପଦ ମୋତେ ହିଁ ମିଳିବ। ସେସବୁ କଥା ଛାଡ଼। ପ୍ରଥମେ ମୁଁ ଗୋଟେ କଥା ପଚାରୁଛି, ତାକୁ ସମାଧାନ କରିକି ଦେଖାଅ। ହଁ, ପଚାର, ମୁଁ ନିଶ୍ଚୟ ତୁମକୁ ଉତ୍ତର ଦେବି। ଆଚ୍ଛା କହିଲ, ଗୋଟିଏ ଡଙ୍ଗାରେ 10ଟା ଶୁଖୁଆ ଯାଉଥିଲେ। ସେଥିରୁ ଗୋଟିଏ ଶୁଖୁଆ ପାଣିକୁ ଡେଇଁ ପଡ଼ିଲା। ତାହେଲେ ଡଙ୍ଗାରେ ଆଉ କେତେଟା ଶୁଖୁଆ ରହିଲା? ଏଇ ଗୋଟେ କଥା, 10ଟାରୁ ଗୋଟିଏ ଡେଇଁ ପଡ଼ିଲା, ତାହେଲେ ଆଉ 9ଟି ଶୁଖୁଆ ରହିଲା। କ'ଣ ହେଲା, ହସୁଛୁ କାହିଁକି? ଆରେ ମୂର୍ଖ, ଶୁଖୁଆରେ କ'ଣ ଜୀବନ ଥାଏ ଯେ ସିଏ ପାଣିକୁ ଡେଇଁ ପଡ଼ିବ?
କହିଲା କଣ ନା ମନ୍ତ୍ରୀ ହେବ। ଶୁଣୁ, ଜଙ୍ଗଲର ମନ୍ତ୍ରୀ ମୁଁ ହେବି, କାରଣ ମୋର ବହୁତ ବଳ ଅଛି ଆଉ ମୁଁ ବହୁତ ବୁଦ୍ଧିଆ। ବାଘ ସେଇଠୁ ଅପମାନିତ ହୋଇ ଚାଲିଗଲା। ହାତୀକୁ କେମିତି ପାନେ ଦେବ ସେ ଭାବିଲା। ମନେ ମନେ ଭାବିକି ଯାଉ ଯାଉ ସେତିକି ବେଳେ ସେ ଦେଖିଲା ଜଙ୍ଗଲକୁ ଗୋଟେ ନୂଆ ବିଲୁଆ ଆସିଛି। ବାଘ ସେଠୁ ଅପମାନିତ ହୋଇ ଚାଲିଗଲା। ହାତୀକୁ କେମିତି ପାନେ ଦେବ ବୋଲି ସେ ମନେ ମନେ ଭାବିକି ଯାଉଥିଲା। ସେତିକିବେଳେ ସେ ଦେଖିଲା ଜଙ୍ଗଲକୁ ଗୋଟେ ନୂଆ ବିଲୁଆ ଆସିଛି। ଆରେ କଣ ଏ ବିଲୁଆ କୁଆଡେ ଆସିଲା? ଯଦି ୟାକୁ ସିଂହ ରାଜା ଦେଖିଦବ ତାହେଲେ ୟାକୁ ଜଙ୍ଗଲର ରାଜା କରିଦବ। ନା, ମତେ କିଛି ଗୋଟେ କରିବାକୁ ପଡିବ। ବାଘ ବିଲୁଆ ପାଖକୁ ଗଲା ଆଉ ତାକୁ କହିଲା, ଆରେ ବିଲୁଆ ନନା, ତମେ ଏଇ ଜଙ୍ଗଲକୁ ନୂଆ ଆସିଛ ବୋଧେ? ହଁ ବାଘ ମାମୁଁ। ଭଲ ହେଲା। ଜଙ୍ଗଲରେ ଗୋଟିଏ ବି ବିଲୁଆ ନାହାନ୍ତି। ତମକୁ ବହୁତ ସମସ୍ତେ ସମ୍ମାନ ଦେବେ ଆଉ ବହୁତ ଭଲ ପାଇବେ। ସେ ସବୁ କଥା ଠିକ ଯେ, ହେଲେ ମୁଁ ଏ ଜଙ୍ଗଲରେ ନୂଆ। ମୁଁ ଏ ଜଙ୍ଗଲର କୌଣସି ନିୟମ ଜାଣିନି। ଏଇ ଗୋଟେ କଥା, ଶୁଣ ନନା, ଏ ଜଙ୍ଗଲରେ ଗୋଟେ ହାତୀ ଅଛି। ସେ ବହୁତ ରାଗି। ସେଥିପାଇଁ ସେ ଯେତେବେଳେ ଶୋଇବାକୁ ଯାଏ ସେତେବେଳେ ସେ ସବୁ ପଶୁମାନଙ୍କୁ ତା ଶୁଣ୍ଢ ଟାଣିବାକୁ କୁହେ। ନହେଲେ ସେ ସମସ୍ତଙ୍କୁ ବହୁତ ଦଣ୍ଡ ଦିଏ। କଣ କହୁଛ ମାମୁଁ? ହଁ ନନା, ସେ ଜଙ୍ଗଲର ନଈ ପାଖରେ ରୁହେ। ଆଜି ସେତେବେଳେ ଶୋଇବାକୁ ଯିବ, ତମେ ଯାଇକି ଟିକେ ତା ଶୁଣ୍ଢକୁ ଟାଣିଦେବ। ହଉ ମାମୁଁ। ବାଘର କଥା ଅନୁସାରେ ବିଲୁଆ ଯାଇ ହାତୀ ଶୋଇଥିବା ବେଳେ ତା ଶୁଣ୍ଢକୁ ଟାଣି ଦେଲା। ହାତୀକୁ ବହୁତ କଷ୍ଟ ହେଲା। ସେ ଆଉ ଯନ୍ତ୍ରଣା ସହି ନ ପାରି ବିଲୁଆକୁ ଶୁଣ୍ଢରେ ଛାଟି ଦେଲା। ବିଲୁଆ ସିଧା ଯାଇ ଗୋଟେ ଗଛରେ ମାଡ଼ ହେଲା ଆଉ ସେଇଠି ପଡ଼ି ମରିଗଲା। ସେତିକି ବେଳେ ଜଙ୍ଗଲର ସବୁ ପଶୁମାନେ ଆସି ସେଠି ପହଞ୍ଚିଲେ। ଆରେ ଇଏ କଣ? ଏ ବିଲୁଆଟା ଏଠି ଏମିତି ଅଚେତ ହେଇ ପଡିଛି କାହିଁକି? ନା ମାନେ କଥା କଣ କି ମହାରାଜ, ଇଏ ମୋ ବନ୍ଧୁ ଏଇ ଆଖପାଖ ଜଙ୍ଗଲରେ ଆମ ଜଙ୍ଗଲକୁ ବୁଲିବାକୁ ଆସିଛି। ହେଲେ ସିଏ ଏଠି ଅଚେତ ହୋଇ କାହିଁକି ପଡିଛି? ନା, ସେ ଏତେ ବାଟ ଚାଲିକି ଆସିଛି ତ ସେଥିପାଇଁ ସେ ଥକି ପଡ଼ିଛି। ସେଥିପାଇଁ ସେ ଶୋଇ ପଡ଼ିଛି। ମୋର କାହିଁ ସନ୍ଦେହ ହଉଛି। ନାଇଁ ମହାରାଜ, ମୁଁ ମିଛ କାହିଁ କହିବି। ମୁଁ ତାକୁ ନେଇକି ମୋ ଗୁମ୍ଫାକୁ ଯାଉଛି। ସେ ସେଇଠି ବିଶ୍ରାମ କରିବ ଆଉ କାଲି ସକାଳେ ତା ଜଙ୍ଗଲକୁ ଫେରିଯିବ। ହଉ ଠିକ ଅଛି, ତୁ ଯା ତାହେଲେ। ହାତୀ ବିଲୁଆକୁ ନେଇ ପଳାଇଲା ଆଉ ତାକୁ ନେଇ ପାଖରେ ଗୋଟିଏ ଜାଗାରେ ପୋତି ଦେଲା। ଧୀରେ ଧୀରେ ଜଙ୍ଗଲର ପୂର୍ବ ଭଳି ହୋଇଗଲା। ହାତୀ ଆଉ ବାଘ ବି ବିଲୁଆ କଥା ଭୁଲିଗଲେ। ଦିନେ ରାତିରେ ହାତୀ ନଈକୁ ପାଣି ପିଇବାକୁ ଯାଉଥିଲା। ସେତେବେଳେ ହଠାତ୍ ସେ ଗୋଟିଏ ଛାଇ ଦେଖିଲା। କିଏ ସେଠି? ଏ ଛାଇ କାହାର? ହାତୀ ଯେମିତି ସେ ଛାଇ ପାଖକୁ ଗଲା, ହଠାତ୍ ସେ ଛାଇ କୁଆଡେ ଚାଲିଗଲା। ହାତୀ ଭୟରେ ଦୌଡ଼ି ତା ଗାଁକୁ ଫେରିଗଲା ଆଉ ପରଦିନ ବାଘ ପାଖରେ ସବୁ କଥା କହିଲା। ତମ ମୁଣ୍ଡ ଖରାପ ହୋଇଗଲାନି ବୋଧେ? ମାନେ ଶୁଣ, ଏଇ କଥା ମତେ କହିଛ, ବାହାରେ ଆଉ କାହାକୁ କହିବ ନାହିଁ। ଅନ୍ୟ ପଶୁମାନେ ତମକୁ ପାଗଳ ବୋଲି ଭାବିବେ। ନାଇଁ ଭାଇ, ମୁଁ ସତ କହୁଛି। ଯା, ଏ ବାଜେ କଥା ଆଉ କାହାକୁ କହିବୁ? ମୋ ପାଖରେ ଏଗୁଡ଼ା ଶୁଣିବାକୁ ସମୟ ନାହିଁ। ବାଘ ସେଇଠୁ ଚାଲିଗଲା। ରାତିରେ ସେ ଯେତେବେଳେ ପାଣି ପିଇବାକୁ ଗଲା, ହଠାତ୍ ସେ ଗୋଟିଏ ଛାଇ ଦେଖିବାକୁ ପାଇଲା। କିଏ ତୁ? ବାହାରକୁ ଆସ। ଛାଇଟି ଧୀରେ ଧୀରେ ବାଘ ଆଡ଼କୁ ଆସିଲା। ବାଘ ସେ ଛାଇକୁ ଦେଖି ଭୟରେ ତା ଗୁମ୍ଫା ଆଡ଼କୁ ଚାଲିଗଲା। ପରଦିନ ଜଙ୍ଗଲରେ ସବୁ ପଶୁମାନଙ୍କୁ ବାଘର ରାତିର ଘଟଣା ବିଷୟରେ କହିଲା।
ବାଘ ତୁ ଏକଥା ଆମ ପାଖରେ କହିଲୁ, ବାହାରେ କାହାକୁ ବି କହିବୁନି, ସମସ୍ତେ ତତେ ପାଗଳ ବୋଲି କହିବେ। ନାହିଁ ମହାରାଜ, ମୁଁ ସତ କହୁଛି, ହାତୀ ପ୍ରଥମେ ଦେଖି ମତେ କହିଥିଲା, ହେଲେ ମୁଁ ମିଛ ତା କଥା ମିଛ ଭାବୁଥିଲି। ହଁ ମହାରାଜ, ବାଘ ଭାଇ ଠିକ କହୁଛନ୍ତି। ବାସ୍ ତୁମେ ମାନେ ଆମକୁ କଣ ମୂର୍ଖ ବୋଲି ଭାବୁଛ? ମିଛ କଥା କହି ଆମ ସମସ୍ତଙ୍କୁ ଡରେଇବାକୁ ଚେଷ୍ଟା କରୁଛ। ମହାରାଜ, ମୋ ମତରେ ଆମେ ଥରେ ପ୍ରମାଣଟା ଜାଣିବା ଦରକାର ଯେ କଥାଟା ସତ କି ମିଛ। ହଉ ଠିକ ଅଛି, ଆଜି ରାତିରେ ଆମେ ନଈ କୂଳକୁ ଯିବା ଆଉ ଦେଖିବା ସେମାନେ ସତ କହୁଛନ୍ତି ନା ମିଛ କହୁଛନ୍ତି। ରାତିରେ ସବୁ ପଶୁମାନେ ନଈ କୂଳକୁ ଗଲେ ଆଉ ଭୂତକୁ ଅପେକ୍ଷା କଲେ। ସେତିକି ବେଳେ ସେ ଛାଇଟା ସେଠି ଆସି ପହଞ୍ଚିଲା। କିଏ ତୁ? କାହିଁକି ଏଇଠିକି ଆସିଛୁ? ମୁଁ ପ୍ରତିଶୋଧ ନେବାକୁ ଆସିଛି ମହାରାଜ। ପ୍ରତିଶୋଧ? କି ପ୍ରତିଶୋଧ? ମହାରାଜ, ହଁ, କଣ କହୁଛୁ ତୁ ବାଘ? ହାତୀ ଯାହା କହୁଛି ଏ ସବୁ ସତ? ନାଇଁ ମାନେ ମହାରାଜ, କଥା କଣ କି ସତ କଥା କୁହ, ନହେଲେ ଏଇଠି ତ ମୋ ଜୀବନ ନେଇଯିବି। ମହାରାଜ, ସତ କଥା ହଉଛି ଆମେ ପ୍ରକୃତ ଦୋଷୀ। ବାଘ ଭାଇ ଆଉ ମୁଁ ମିଶି ତାକୁ ମାରି। ସେତିକି ବେଳେ ନଈ ପାଖ ବୁଦାରୁ ବିଲୁଆ ବାହାରି ଆସି କହିଲା, ମହାରାଜ, ମୁଁ ହଉଛି ସେଇ ବିଲୁଆ। ମୁଁ ମରିନି, ମୁଁ ବଞ୍ଚିଛି। ହାତୀ ଭାଇ ମତେ ପୋତିବା ପରେ ଭଲ କି ମାଟି ପକାଇ ନଥିଲେ, ତେଣୁ ଚେତା ଫେରିବା ପରେ ମୁଁ ସେ ଗାତରୁ ଉଠି ଆସି ଏମାନଙ୍କୁ ଶାସ୍ତି ଦେବାକୁ ଏଭଳି କାମ କଲି। ସତରେ ବିଲୁଆଠୁ ଚାଲାକ ଆଉ ବୁଦ୍ଧିମାନ ଆଉ କେହି ବି ନୁହେଁ। ମୁଁ ହାତୀ ଆଉ ବାଘକୁ ନିର୍ବାସନାର ଦଣ୍ଡ ଦେବା ସହ ବିଲୁଆକୁ ଜଙ୍ଗଲର ମନ୍ତ୍ରୀ ହେବାକୁ ଅନୁମତି ଦେଉଛି। ଏଥିରୁ ଆମେ କଣ ଶିଖିଲେ? କାହାକୁ ଯଦି ଥଟ୍ଟା କରି ଆମେ ଅସୁବିଧାରେ ପକାଇବା ଆଉ ନିଜର ଯୋଗ୍ୟତାକୁ ନ ଜାଣି ଅନ୍ୟକୁ ଉପହାସ କରିବା, ତାହେଲେ ଆମେ ବିପଦରେ ପଡ଼ିବା। ପାହାଡ଼କୁ ଲାଗି ଛୋଟିଏ ଗାଁଟିଏ ଥିଲା। ସେଇ ଗାଁରେ ରାଧୁ ନାମକ ଗୋଟିଏ କ୍ଷୀରବାଲା ରହୁଥିଲା। ସେ ଗୋଟିଏ ଛେଳିକୁ ପାଳିଥିଲା। ସେ ପ୍ରତିଦିନ ପାହାଡ଼ ଉପରକୁ ଯାଇ ତା ଛେଳି ପାଇଁ ଘାସ ନେଇକି ଆସେ। ଛେଳି ସେଇ ଘାସକୁ ଖାଇ ବହୁତ ସାରା କ୍ଷୀର ଦିଏ। ରାଧୁ ସେଇ କ୍ଷୀରକୁ ନେଇ ବଜାରରେ ବିକ୍ରି କରେ। ସେଥିରୁ ସେ ଯାହା ରୋଜଗାର କରୁଥିଲା, ସେଥିରେ ତାର ପେଟ ପୋଷୁଥିଲା। ଦିନକର କଥା, ଦିନେ ରାଧୁର ଦେହ ବହୁତ ଜୋର ଖରାପ ହୋଇପଡ଼ିଲା। ସେ ଆଉ ସେଦିନ ତା ଛେଳି ପାଇଁ ଘାସ ଆଣିବାକୁ ଯାଇପାରିଲା ନାହିଁ। ମୋ ଦେହଟା ଆଜି ଜମା ଭଲ ଲାଗୁନି। ମୁଁ ଆଜି ମୋ ଛେଳି ପାଇଁ କିଛି ଘାସ ନ ଆଣେ ତାହେଲେ ସେ ଖାଇବ କଣ? ନାହିଁ, ମୋତେ କିଛି ଗୋଟେ କରିବାକୁ ପଡ଼ିବ। ଏମିତି କିଛି ଭାବି ରାଧୁ ଛେଳି ପାଖକୁ ଗଲା ଆଉ ଛେଳିର ପଘାଟାକୁ ଫିଟେଇ ଦେଲା। ମିକୁରେ, ଆଜି ଦେହଟା ଜମା ଭଲ ଲାଗୁନି। ମୁଁ ଆଜି ତୋ ପାଇଁ ଘାସ ଆଣି ପାରିବିନି। ତୁ ଯା, ଆଜି ଯେତିକି ଘାସ ପାରିବୁ ଚରିକି ଆସିବୁ। କିନ୍ତୁ ହଁ, ସନ୍ଧ୍ୟା ହେବା ପୂର୍ବରୁ ଫେରି ଆସିବୁ। ଏହାପରେ ଛେଳିଟି ମାଲିକର କଥା ମାନି ସିଧା ପାହାଡ଼ ଉପରକୁ ଚାଲିଲା। କିଛି ରାସ୍ତା ଯିବା ପରେ ତାର ହରିଣ ସହିତ ଭେଟ ହେଲା। ହରିଣ ଭାଇ, ଏଠି କୋଉଠି ଭଲ ଘାସ ମିଳିବ କି? ଓହୋ, ଆଉ ଟିକେ ଆଗକୁ ଯାଅ, ଭଲ ଭଲ ଘାସ ମିଳିବ। ସେଠି ସବୁ ଛେଳିମାନେ ଘାସ ଚରୁଛନ୍ତି। ତୁମକୁ ସେଠି ସାଙ୍ଗ ମଧ୍ୟ ମିଳିଯିବ। ହଉ ହରିଣ ଭାଇ,
ଯାଉଛି। ଏମିତି କହି ଛେଳିଟି ଆଉ ଟିକେ ଆଗକୁ ଗଲା। କିଛି ସମୟ ଭିତରେ ସେ ସେଠାରେ ପହଞ୍ଚିଗଲା। ଆରେ ଏଠି ତ ସବୁ ଛେଳିମାନେ ଘାସ ଚରୁଛନ୍ତି। ମାନେ ଏ ଘାସ ସବୁଠୁ ଭଲ ହୋଇଥିବ। ହଁ, ଆଖିକୁ ବି ବଡ଼ ବଡ଼ ଘାସ ଦିଶୁଛି। ହଁ, ମୁଁ ତ ଆଜି ମନ ଭରିକି ଚରିବି ଆଉ। ଏମିତି କହି ଛେଳିଟି ଘାସ ଚରିବାରେ ଲାଗିଲା। ସେ ଘାସ ଚରୁ ଚରୁ ତାକୁ ବହୁତ ଶୋଷ ହେଲା। ସେ ସିଧା ଯାଇ ପାହାଡ଼ ପାଖ ଝରଣା ପାଖରେ ଯାଇ ପହଞ୍ଚିଗଲା। ଝରଣାରୁ ବହି ଯାଉଥିଲା ଝଲମଲ ପାଣି। ମାଛମାନେ ବି ସେ ପାଣିରେ ଖେଳୁଥାନ୍ତି। ସେ ଝରଣାର ପାଣି ବହୁତ ସୁନ୍ଦର ଥିଲା ଆଉ ନିର୍ମଳ ଥିଲା। ଛେଳିଟି ସେଇ ଝଲମଲ ପାଣିକୁ ଦେଖି ତାକୁ ଗାଧେଇବାକୁ ଇଚ୍ଛା ହେଲା। ଓହୋ, କି ଖରା ହେଉଛି। ନ କହିବା ଭଲ। କଥାରେ ଅଛି ପରା, ଜ୍ୟେଷ୍ଠ ମାସର ଖରା ସହି ନ ପାରିଲେ ଘରକୁ ପଳା। ଠିକ୍ ଯେମିତି ମୋ ଦଶା ସେଇଆ। ମତେ ତ ବହୁତ ଜୋର ଗରମ ଲାଗୁଛି। ହଁ, ପାଣି ବି ବହୁତ ସବୁଜ ସ୍ୱଚ୍ଛ ଦେଖାଯାଉଛି। ଯାଉଛି ଏ ଥଣ୍ଡା ପାଣିରେ ଗାଧେଇବି। ଏହା କହି ଛେଳିଟି ସିଧା ପାଣି ଭିତରକୁ ଡେଇଁ ପଡ଼ିଲା। ସେ ପାଣି ଭିତରେ ଯେମିତି ପଡ଼ିଛି ସବୁ ମାଛ ଡେଇଁବାକୁ ଲାଗିଲେ। ଓହୋ, କି ଶାନ୍ତି। ବାହାରେ ଗରମର ପୋଡ଼ିଗଲା ପରି ଲାଗୁଥିଲା। ଏବେ ଥଣ୍ଡା ପାଣି ଟିକେ ବାଜିବାରୁ ଜୀବନ ଟିକେ ଶାନ୍ତି ପାଇଲା। ହଁ, ତ ସନ୍ଧ୍ୟା ହେବାକୁ ତ ଆହୁରି ସମୟ ବାକି ଅଛି। ଯାଉଛି ଏ ପାଣିରେ ମନ ଭଳିକି ଗାଧେଇବି ଆଉ। ତାପରେ ଛେଳିଟି ପହଁରି ପହଁରି ମଝି ନଈକୁ ଗଲା। ଆଉ ସେଇଠି ରହି ପାଣିକୁ ଛପ ଛପ କରି ଖେଳିବାକୁ ଲାଗିଲା। ସେ ଏମିତି ଗୋଡ଼ରେ ପାଣିକୁ ଛପ ଛପ କରୁଥିବା ସମୟରେ ତାର ଗୋଡ଼ଟି ଗୋଟିଏ ମାଛ ଦେହରେ ବାଜିଗଲା। ମାଛଟି ରାଗରେ ଗର ଗର ହୋଇ ଛେଳିର ଗୋଡ଼କୁ କାମୁଡ଼ି ଦେଲା। ଇଲୋ ବଉଲୋ, ଏ ମାଛଟା ମୋ ଗୋଡ଼କୁ କାମୁଡ଼ି ପକାଇଲା ଲୋ। ଓହୋ, କି କଷ୍ଟ। ମାଛଟି କାମୁଡ଼ିବା ଦ୍ୱାରା ଛେଳିର ଗୋଡ଼ ଝିମ୍ ଝିମ୍ ହୋଇଗଲା। ସେ ତୁରନ୍ତ ଭୟରେ ପାଣିରୁ ବାହାରି ଆସିଲା। ଓହୋ, ଆଜିଠାରୁ ମୁଁ କାନ ମୁଡ଼ି ହେଲି, ଚାପୁଡ଼ା ବି ମାରି ହେଲି। ଆଉ ଜୀବନରେ କେବେ ପାଣିରେ ପଶିବିନି। ଏମିତି ସେଇ ଦିନରୁ ଛେଳିମାନେ ପାଣିକୁ ଦେଖିଲେ ଡରନ୍ତି।